ଏବେ ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛୁ ଇଏ ହେଉଛି ଓଡ଼ିଶା ଜାଗାର ଶେଷ ପଏଣ୍ଟ ମୋଗି ପଏଣ୍ଟ ଆନ୍ଧ୍ର ଏପଟେ ଛତିଶଗଡ଼ ଇଏ ହେଉଛି ଓଡ଼ିଶା ପଚିଶଟା ଗାଁ ଜଳମଗ୍ନ ହେବ ଆନ୍ଧ୍ରରେ ଗୋଟେ ପଚାଶଟା ଆପ୍ଲିକେସନ ଆସିଲା ଆମର ଏଠି କାହିଁ ଆଜି ଚାଷୀମାନେ ଡରରେ ସେ ଚାଷ ଜମିରେ ଚାଷ କରିପାରୁନାହିଁ ଗତ ବର୍ଷ 15 ଦିନ ମୋଟୁ ବୁଡ଼ିକି ଥିଲା ଛତିଶଗଡ଼ ଓଡ଼ିଶାବାଲାଙ୍କୁ ସେମାନେ 1 ଟଙ୍କା କ୍ଷତିପୂରଣ କିମ୍ବା ପୁନଃବସିତ ସେମାନେ କରିବେ ନାହିଁ ସମସ୍ତେ ଏକ ହେବା ଦରକାର ବର୍ତ୍ତମାନ 2021 2022 ଆସିଲାଣି ଏ 7 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଗାଁକୁ କେମିତି ଆସିଲାଣି କି ତେଲେଙ୍ଗାନାର ଲାଭ ହେବ ନାହିଁ ଓଡ଼ିଶାର ଲାଭ ହେବ ନାହିଁ ଛତିଶଗଡ଼ର ଲାଭ ହେବ ନାହିଁ ଲାଭ କାହାର ହେବ ଆନ୍ଧ୍ରପ୍ରଦେଶର ଲାଭ ହେବ ଆମେ ବୁଡ଼ିଯିବୁ ତେଲେଙ୍ଗାନା ଆନ୍ଧ୍ର ମାତ୍ର ଓଡ଼ିଶାର ମୋଟୁର ଲାଷ୍ଟ ବର୍ଡରକୁ କିଏ ପଚାରୁନାହାନ୍ତି ଏବେ ବି ପଚାରୁନାହାନ୍ତି ନିଜ ପିଟା ମାଟିର ଲୋକ କେମିତି ବଞ୍ଚିବେ ସମନ୍ୱୟ କମିଟି ଗଠନ କରନ୍ତୁ ଯଦି ପାରିବେ ବଞ୍ଚାନ୍ତୁ।